আওয়ার ইউটিউব চ্যানেল এজুওড়িয়া হব। নিশ্চিন্ত ভাবরে বহুত দিন পরে আপনার সহ দেখা সাক্ষাৎ হচ্ছে এই ভিডিও সহ, এবং এই ভিডিওটি মু আপনার এইথিপাই নিয়ে আসিছি কি এই ভিডিওরে মু হাত লেখা কেতক নোট আছে যা মোর কলেকশন, আমি বেস্ট কলেকশন বলে কইপার লেখা এবং লেখক মধ্যে, যা কি আপনার হাইস্কুল টিচর পাই বহুত কোন করে পারিব হেল্পফুল হয়ে পারিব। তাহলে চলুন তো আমি আও বিলম্ব ন করে ভিডিওটি আরম্ভ করিবা। দেখন্তু মু প্রথমে যে নিয়ে আসিছি লেখা এবং লেখক, এতিরে প্রথমে যে কবি অছন্তি সারদা দাস তাঙ্কর কতগুলি লেখা আমি ডিসকশন করিবা। যেপরি সারদা দাসক লেখা মানক মধ্যে বিলঙ্কা রামায়ণ, মহাভারত, চণ্ডী পুরাণ, শ্রী ভাগবত, লক্ষ্মীনারায়ণ বচনিকা, সপ্তকাণ্ড রামায়ণ, বিচিত্র রামায়ণ, সাহাড়া গছর মাহাত্ম্য, পণাশী কন্যা, সত্যাম কথা, বামনা ভূত কথা ইত্যাদি মোস্ট ইম্পর্টাণ্ট অটে। তো নিশ্চিত ভাবে গোটে আইডিয়া লগাইব কি যেঠার কোণ আসব রামায়ণ। দেখন্তু বিলঙ্কা রামায়ণ হেলা, সপ্তকাণ্ড রামায়ণ হেলা, বিচিত্র রামায়ণ হেলা, হ্যাঁ এই যদি রামায়ণ গুড়াক অছি তাহলে আমি সারদা দাস মধ্য নেই পার, যদি জনে জানু না তাহলে ইয়া সে লিখিদেলে হয়ে যাব। ওকে, তারপরে আমি দেখিবা দ্বিতীয় যে কবি বা লেখক অছন্তি কে জগন্নাথ দাস। তাহলে দেখ জগন্নাথ দাসঙ্ক অনেকগুলি লেখা রয়েছে, যেপরি ভাগবত, অর্থকৈলী, ফুলতোলা চৌতিষা, দ্যুতিবোধ, শ্রী সৎসঙ্গ, তুলাভীণা, পছন্দ দোলন, গজনিস্তরণ, জগন্নাথ করিক, ধ্রুবস্তুতি, মনঃশিক্ষা, কৃষ্ণভিত্তি কল্পলতা, কৃষ্ণভক্তি কল্পলতা ফলম। এখানে দেখ গোটে জিনিস কোণ রয়েছে, কৃষ্ণভক্তি কল্পলতা রয়েছে, এবং আহরি গোটে রয়েছে কৃষ্ণভক্তি কল্পলতা ফলম, হ্যাঁ তাহলে এই দুই লেখা মধ্যে কার জগন্নাথ দাসঙ্ক। নিত্যগুপ্ত গীতা, তারপর রয়েছে উপাসনা শতক, প্রেম সুধম্বুধা, শ্রী রাধা রসমঞ্জরি, নিত্যাচার দীক্ষা সহিত উপাসনা বিধি, নীলাদ্রি শতকম, নামচন্দ্রিকা, অনাময় কুণ্ডলী, ভূগোল, একাদশ স্কন্দ, ব্রহ্মগীতা, গুপ্ত গীতা, দারুব্রহ্মগীতা, পঞ্চভূত গীতা, ষড়রস, ভাগবত, নীলাদ্রি নিত্য নীলাদ্রি, বিলাস, নৃগুণী স্তুতি, এই সমস্ত হচ্ছে জগন্নাথ দাসঙ্ক লেখা। সেথিরে রয়েছে আপনার পাহান্তি, অবকাশ, গুণ্ডিচা বিজি, হাতি ঝুলরে, উসাহরণ। তো এই যে লেখা মানক মধ্যে উসাহরণ হচ্ছে তাঁর গোটে কাব্য। আমি এতে কোন ট্রিক লগাই পারিবা, যদি তোমার কেউ কোণ গীতা মানক মধ্যে গোটে কোশ্চেন আসি ব্রহ্মগীতা, গুপ্ত গীতা, দারুব্রহ্ম গীতা, পঞ্চভূত গীতা, দেখ তাহলে এই সমস্ত কোণ গীতা, তাহলে যে গীতা আসব হ্যাঁ তাহলে আমি মধ্যে সেটা কোণ করে পারবা কি জগন্নাথ দাসর মধ্যে অপশন ঠিক করে পারবা, যদি জনে জানু না যে কনফর্ম সে তো করে পারিব, যদি জনে কনফর্ম না তাহলে ইহা দিলে ঠিক হয়ে পারিব। তারপরে দেখ উপেন্দ্র ভঞ্জ, উপেন্দ্র ভঞ্জক যে রয়েছে লেখা কোণ কোণ অছি, লাবণ্যবতী, বৈদেশ বিলাস, কোটি ব্রহ্মাণ্ড সুন্দরী, প্রেম সুধানিধি, অবনারস তরঙ্গ, সুবর্ণরেখা, সৌরভ সৌরভ এটা সৌরভ নহে সে এটা সৌরভ সৌরভ, অভিষেক, রাসলীলা, বজ্রলীলা, সুভদ্রা পরিণয়, রসিক হারাবলী, চিত্রকাব্য বন্ধুদেব লাবণ্যবতী, সতীশ বিলাস, দময়ন্তী বিলাস, পদ্মাবতী পরিণয়, কলা কৌতুক, ছন্দভূষণ, কুঞ্জ বিহার, শ্রীকৃষ্ণ বিহার, রসরেখা, রসপঞ্জক, চমকরাজ, চৌতিষা, রাহাসলীলা, গীতাবিধান ইত্যাদি। তাহলে আমি উপেন্দ্র ভঞ্জক লেখা মানক মধ্যে কেউ ট্রিক ট্রিকটা লগাই পারিবা, তাহলে মনে রখ কি যদি কেউ লীলা অছি
ହେଲା ଯଦି ଲୀଳା ଅଛି ଯେପରି ଦେଖ ରାହାସ ଲୀଳା ବଜ୍ର ଲୀଳା ଏବଂ ଏଠାରେ ମୁଁ ଗୋଟେ କହିଲି ରାହାସ ଲୀଳା ଯା ଏଠାରେ ଅଛି ରାହାସ ତାହେଲେ ଲୀଳା ଯଦି ଆସେ ତାହା ମଧ୍ୟ ଆପଣମାନେ ଲଗେଇ ପାରିବେ ଉପେନ୍ଦ୍ର ଭଞ୍ଜ ଆହୁରି ଗୋଟେ ଅପସନ୍ ଆମେ ନେଇପାରିବା କି ଯେପରି ବିଳାସ ଥିବ ବିଳାସ ମଧ୍ୟ ଆମେ ନେଇକି କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିପାରିବା ଯେପରି ଦେଖ ବୈଦେଶ ବିଳାସ ଅଭି ରାସ ସତୀଶ ବିଳାସ ଦମୟନ୍ତୀ ବିଳାସ ଆହୁରି ଗୋଟେ କ'ଣ ବିଳାସ ରହିଛି ମୁଁ ତାହା ଲେଖିପାରିଲି ନାହିଁ ହେଲା ତାହେଲେ ଏହା ମଧ୍ୟ କ'ଣ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିପାରିବ ତା'ପରେ ଆମେ ଯଦି କହିପାରିବା ଏଥିରେ ତାହେଲେ ଲେଖା ରସଲେଖା ଏବଂ ରସପଞ୍ଚକ ରସକୁ ନେଇକି ଆମେ ଗୋଟେ ଟ୍ରିକ୍ ନେଇପାରିବା ରସ ପଞ୍ଚକ ରସଲେଖା ରସ ତା'ପରେ ଏଠାରେ ଦେଖ ରାହାସ ଅର୍ଥାତ୍ ସେ ର ଏବଂ ସମକୁ ନେଇକି ରହିଛି ରାସ ହେଲା ତାହେଲେ ଏହାକୁ ମଧ୍ୟ ଆମେ ନେଇକି ଗୋଟେ ରସ ରାସ ରହସ ରାହସ ହେଲା ଏହାକୁ ଆମେ ନେଇକି ଗୋଟେ କ'ଣ କରିପାରିବା ଗୋଟେ ଟ୍ରିକ୍ ଲଗେଇ ପାରିବା ତାହା ମଧ୍ୟ କାହାର ଲେଖା ଉପେନ୍ଦ୍ର ଭଞ୍ଜଙ୍କ ଲେଖା ତା'ପରେ ଆସିଗଲା ଚତୁର୍ଥରେ ଭୀମ ଭୋଇ ଭୀମ ଭୋଇ ହେଉଛନ୍ତି ଅନ୍ଧକବି ଏହାଙ୍କ ଲେଖା ମଧ୍ୟରେ ସ୍ତୁତି ଚିନ୍ତାମଣି ସର୍ବ କ'ଣ ସର୍ବଶ୍ରେଷ୍ଠ ନିର୍ବେଦ ସାଧନ ବ୍ରହ୍ମ ନିରୂପଣ ଗୀତା ଆଦ୍ୟନ୍ତ ଗୀତା ଶ୍ରୁତି ନିଷେଧ ଗୀତା ମହିମା ବିନୋଦ ମନୁସଭା ମଣ୍ଡଳ ଅଷ୍ଟକ ବିହାରୀ ପୂର୍ଣ୍ଣ ସଂହିତା କଳିଯୁଗ ଗୀତା ମହିମା ଗୋପନ ଭବିଷ୍ୟତ ମାଳିକା ଇତ୍ୟାଦି ତାହେଲେ ମନେ ରଖ କି ମୁଁ ଯେପରି ଆପଣମାନଙ୍କୁ କହିଲି କି ଜଗନ୍ନାଥ ଦାସଙ୍କ ମଧ୍ୟରେ କି ଯାହା ଗୀତା ଆସିବ ତାହା ଦେଇଦେବେ ଠିକ୍ କଥା କିନ୍ତୁ ଗୋଟେ ଜିନିଷ ମନେ ରଖିବାର ଅଛି ଗୀତା ଭୀମଭୋଇଙ୍କ ପାଖରେ ମଧ୍ୟ ଅଛି କିନ୍ତୁ ଏଇ ଯେଉଁ ଗୀତା ଅଛି ଏଥିରେ ଆମେ କ'ଣ ଅନ୍ତର ଦେଖିପାରୁଛେ ଉଭୟଙ୍କ ମଧ୍ୟରେ ଦେଖ ଏଥିରେ କ'ଣ ଅଛି କି ଯେଉଁ ଭୀମ ଭୋଇ ଲେଖିଛନ୍ତି ଯେତେ ଗୁଡ଼ିଏ ମଧ୍ୟ ଲେଖା ସେଥିରେ କ'ଣ ରହିଛି କେବଳ ବ୍ରହ୍ମ ଶୂନ୍ୟ ବ୍ରହ୍ମ ବିଷୟରେ କୁହାଯାଉଛି ବ୍ରହ୍ମ ନିରୂପଣ ଆଦ୍ୟନ୍ତ ଗୀତା ଶ୍ରୁତି ନିଷେଧ ଗୀତା ହେଲା କଳିଯୁଗ ଗୀତା ତାହେଲେ ଏ ହେଉଛି ଭୀମ ଭୋଇଙ୍କ ଲେଖା ଯେଉଁଥିରେ ଆପଣମାନେ କ'ଣ କରିପାରିବେ କି ମହିମା ଧର୍ମର କଥା ବିଷୟରେ ଜାଣିପାରିବେ ତାହା ହେଉଛି ଭୀମ ଭୋଇଙ୍କ ରଚିତ ଗୀତା ଓକେ ଦେନ୍ ଗୋପାଳ ଚନ୍ଦ୍ର ପ୍ରହରାଜ ଗୋପାଳ ଚନ୍ଦ୍ର ପ୍ରହରାଜ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେପରି ବିଗତ OSSTET ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର କ'ଣ ଥିଲା କି ନନାଙ୍କ ପାଞ୍ଜି ତାହା କାହାର ଅଟେ ଗୋପାଳ ଚନ୍ଦ୍ର ପ୍ରହରାଜ କିନ୍ତୁ ଆମେ ଯଦି ଦେଖିବା OSSTET ଯେଉଁ ଆନ୍ସର୍ କି ସେଥିରେ କାହା ଦେଉଛି ଫକୀର ମୋହନ ସେନାପତି ତାହା ଭୁଲ ଆନ୍ସର୍ ଅଟେ ହେଲା ତାହେଲେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କ'ଣ କ'ଣ ରଚିତ ଅଛି ଦେଖ ନନାଙ୍କ ପାଞ୍ଜି ନନାଙ୍କ ବସ୍ତାଲି ବାଇ ମହାନ୍ତିଙ୍କ ପାଞ୍ଜି ଭାଗବତ ଟୁଙ୍ଗୀର ସନ୍ଧ୍ୟା ସତ୍ୟାମ୍ବ ସନ୍ଧ୍ୟା ହେଲା ତାହେଲେ ଆମ ଘରର ହାଲଚାଲ ବାଇ ନନାଙ୍କ ବୁଜୁଲି ଦୁନିଆର ହାଲଚାଲ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଯେଉଁ ଅଛି ଏହା ତାଙ୍କ କ'ଣ ଗୋଟେ ଡିକ୍ସନାରୀ ଓଡ଼ିଆ ଡିକ୍ସନାରୀ ଏବଂ ଏହା ପ୍ରଥମ ଓଡ଼ିଆ ଶବ୍ଦକୋଷ ତାହେଲେ ମନେ ରଖ ଏଠାରେ ଆମେ ଟ୍ରିକ୍ କ'ଣ ଲଗେଇବା ଟ୍ରିକ୍ ଲଗେଇବା ଏଇଟା କି ନନାଙ୍କ ପାଞ୍ଜି ନନା ଯଦି ଥିବ ହେଲା ଦେଖ ନନାଙ୍କ ପାଞ୍ଜି ନନାଙ୍କ ବସ୍ତାନି ବାଇ ନନାଙ୍କ ବୁଜୁଲି ତାହେଲେ ଏହା କ'ଣ ହେବ ଗୋପାଳ ଚନ୍ଦ୍ର ପ୍ରହରାଜ ଆପଣମାନେ ଦେଇପାରିବେ ଓକେ ପାଞ୍ଜି ମଧ୍ୟ ଯଦି ଥିଲେ ଆପଣମାନେ ଦେଇପାରିବେ ଗୋପାଳ ଚନ୍ଦ୍ର ପ୍ରହରାଜ ହେଲା ତାହେଲେ ହାଲଚାଲ ଯଦି ଥିବ ଆମେ ଦେଇପାରିବା ଗୋପାଳ ଚନ୍ଦ୍ର ପ୍ରହରାଜ ଓକେ ଦେନ୍ ଗୋପୀନାଥ ମହାନ୍ତି ମନେ ରଖ ଗୋପୀନାଥ ମହାନ୍ତିଙ୍କ ଅନେକ ଗୁଡ଼ିଏ ଉପନ୍ୟାସ ପ୍ରବନ୍ଧ ହେଲା ରହିଅଛି ତାକୁ ଆମେ ଡିସ୍କସନ୍ କରିନେବା ତାହେଲେ ଯେଉଁ ଗୋପୀନାଥ ମହାନ୍ତି ଅଛନ୍ତି ଗୋପୀନାଥ ମହାନ୍ତିଙ୍କ ଦେଖ ମନଗହୀର ଚାଷ ହେଉଛି ତାଙ୍କ ପ୍ରଥମ ରଚିତ ଉପନ୍ୟାସ ହେଲା ଏବଂ ଯେଉଁ ରଚନା ଅଛି ସେମାନଙ୍କ ମଧ୍ୟରେ ଉପନ୍ୟାସ ହେଉଛି ପ୍ରଥମେ ପରଜା ଦାଦି ବୁଢ଼ା ଅମୃତର ସନ୍ତାନ ହରିଜନ ଦେଖ ପରଜା ଦୁଇଥର ଲେଖା ହେଇଛି ଗୋଟେ କାଟିଦେବି ହେଲା ତା'ପରେ ଛାଇ ଆଳୁଅ ଶରତ ବାବୁଙ୍କ ଗଲି ରାହୁର ଛାୟା ସପନ ମାଟି ଏ ସମସ୍ତ କାହାର କି ଗୋପୀନାଥ ମହାନ୍ତିଙ୍କ ଲେଖା ଆହୁରି କ'ଣ କ'ଣ ଅଛି ଦେଖ ଦୁଇ ପତ୍ର ଦାନାପାଣି ଶିବ ଭାଇ ଲୟ ବିଲୟ ଅପହଞ୍ଚ ଗୋଟେ ମାଟି ମଟାଳ ତନ୍ତ୍ରିକାର ପାହାନ୍ତା ଆକାଶ ସୁନ୍ଦରୀ ଅନଳ ନନ୍ଦ ଇଏ ହେଉଛି ଗୋପୀନାଥ ମହାନ୍ତିଙ୍କ ଲେଖା ଗୋଟେ ମିନିଟ୍ ଆଉ କ'ଣ ରହିଛି ମୁଁ ଆପଣଙ୍କୁ ବତେଇ ରଖୁଛି ଯେପରି ଏଠାରେ ଆମେ ଦେଖିପାରିବା କି ମନର ନିଆଁ ଏବଂ ଚିଲ ପୁରୀ
ଦିଗ ଦିହୁଡ଼ି ବୁନ୍ଦାଇ ପାଣି, ଦିଗ ଦିହୁଡ଼ି ଗୋଟିଏ ଅଲଗା ଏବଂ ବୁନ୍ଦାଇ ପାଣି ଗୋଟିଏ ଅଲଗା। କିଛି କହିବାକୁ ଚାହେଁ, ଜାନକାମା ଏବଂ ମେରିଆ, ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ରଚିତ କ'ଣ ଗୋଟେ ଗୋଟେ ଉପନ୍ୟାସ। ଯଦି ଆମେ ତାଙ୍କ ଗପ ଗୁଡ଼ାକ ଦେଖିବା ବା ଗଳ୍ପ ଗୁଡ଼ାକ ଦେଖିବା, ସେଥିରେ କ'ଣ ରହିଛି ଦେଖ, ଗପ ଗୁଡ଼ାକର ନାଁ ଅଛି ଘାସର ଫୁଳ, ପୋଡ଼ା କପାଳ, ନବବଧୁ, ଛାଇଆଳୁଅ, ରଣଧନ୍ଦୋଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଖଇ, ସରସଜ୍ଜା, ତିନିକାଳ, ବାଘେଇ, ସ୍ରୋତସ୍ପତି ଗୋପୀନାଥ ମହାନ୍ତିଙ୍କ ଗୋଟେ କ'ଣ ଆତ୍ମଜୀବନୀ ଅଟେ। ହେଲା ଓକେ, ଟିକେ ରୁହ। ତାହେଲେ ତାଙ୍କ ଜୀବନୀ ଗୁଡ଼ାକ ଯଦି ଆମେ ଦେଖିବା, ଜୀବନୀ ଗୁଡ଼ିକ ମଧ୍ୟରେ ଦୀପମ ଜ୍ୟୋତି, ଉତ୍କଳମଣି, ଧୂଳି ମାଟି ସମ୍ଥ, ଏ ସମସ୍ତ ଗୋଟେ ଗୋଟେ ତାଙ୍କ ଜୀବନୀ। ନାଟକ କ'ଣ କ'ଣ ରଚନା କରିଛନ୍ତି, ମୁକ୍ତିପଥେ, ଦିନ ଦ୍ୱିପହରେ, ମହାପୁରୁଷ, ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ରଚିତ ନାଟକ ଗୁଡ଼ାକ। ପ୍ରବନ୍ଧରେ ଯଦି ତାଙ୍କର କ'ଣ ଅଛି, ପ୍ରେମର ନିୟତି, କଳାଶକ୍ତି, ବାୟା ଆବଳ, ପ୍ରେମର ନିୟତି, କଳାଶକ୍ତି, ବାୟା ଆବଳ, ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ରଚିତ ପ୍ରବନ୍ଧ। ଅନୁବାଦ ଯଦି ଆମେ ଦେଖିବା, ଅନୁବାଦରେ କ'ଣ ଅଛି ଦେଖ, ଭାରତ ଆଜି ଓ କାଲି, ଇଣ୍ଡିଆ ଟୁଡ଼େ ଆଣ୍ଡ ଟୁମରୋ, ବୁଝାମଣା, ଯୋଗାଯୋଗ, କଥା ଭାରତୀ, ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ଅନୁବାଦ ବା ଟ୍ରାନ୍ସଲେସନ୍ କରିଥିବା ପୁସ୍ତକ ଗୁଡ଼ାକ। ଓକେ, ଦେନ୍ ଆମେ ଦେଖିବା ସବୁଠାରୁ ଶେଷ ହେଲା ଉପନ୍ୟାସିକ ଗାଳ୍ପିକ ମଧ୍ୟ ଆମେ କହିପାରିବା, ତାହେଲେ ସେ କିଏ, ସେ ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଯଦି ଆମେ ଦେଖିବା, ସେ 4 ଉପନ୍ୟାସ ଏବଂ 24 କ୍ଷୁଦ୍ର ଗଳ୍ପ ରଚନା କରିଛନ୍ତି। ତତ୍ସହିତ ଅନେକ ଗୁଡ଼ିଏ କ'ଣ କରିଛନ୍ତି, ସେ ଛୋଟ ଛୋଟ କବିତା ଗୁଡ଼ିକ ମଧ୍ୟ ଲେଖିଛନ୍ତି, ତାହା ମୁଁ ଆପଣମାନଙ୍କୁ କହିବି। ହେଲା, ତାହେଲେ ଦେଖନ୍ତୁ ଆମେ ଟିକେ ଡିସ୍କସନ୍ କରିବା କ'ଣ ରହିଛି। ଫକୀରମୋହନ ସେନାପତିଙ୍କ ଉପନ୍ୟାସରେ 6 8 ମାମୁଁ, ପ୍ରାୟଶ୍ଚିତ, ଲଛମା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖା ଲେଖକ ଏଇ ମତଲବ ଅର୍ଥାତ୍ ଫକୀରମୋହନ ସେନାପତିଙ୍କରୁ ମଧ୍ୟ ଗୋଟେ ଆସିବା ସୁନିଶ୍ଚିତ। ଦେନ୍ କ୍ଷୁଦ୍ର ଗଳ୍ପରେ କ'ଣ ରହିଛି ଦେଖ, କ୍ଷୁଦ୍ର ଗଳ୍ପ କେତେ ଗୋଟି, 24 ସରି, କ୍ଷୁଦ୍ର ଗଳ୍ପ ମୁଁ ଆପଣଙ୍କୁ 24 କହିଲି, ବୋଧେ ଏହା 20। ହେଲା, ବୋଧେ ଏହା 20 ଟିକେ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, 24 or 20 ବୋଧେ, କାହିଁକି ଗଳ୍ପ ସ୍ୱଳ୍ପ ଯେଉଁ ପ୍ରଥମ ଭାଗ ଅଛି, ପ୍ରଥମରେ 10 ଅଛି ଏବଂ ଦ୍ୱିତୀୟ ଗଳ୍ପ ସ୍ୱଳ୍ପରେ ମଧ୍ୟ 10 ରହିଛି, ତାହେଲେ 20। ହେଲା, ତ ଦେଖ ଟିକେ ଆମେ କହିପାରିବା କି କ୍ଷୁଦ୍ର ଗଳ୍ପ ଯେଉଁ ରହିଛି, ରେବତୀ, ବାଲେଶ୍ୱରୀ, ପଙ୍ଗାଲୁଣ, ବାଲେଶ୍ୱରୀ, ରାଜା ରାହାଜାନୀ, ମୌନା ମୌନୀ, ପୁନର୍ମୂଷିକ ଭବ, ଡାକମୁନ୍ସି, କାଳିକା ପ୍ରସାଦ ଗୁରାପ, କମଳା ପ୍ରସାଦ ଗୁରାପ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁ ଅନନ୍ତା, ବିରେଇ ବିଶାଳ, ସୁନା ବୋହୁ, ବଗଳା ବଗୁଳି, ସଭ୍ୟ ଜମିଦାର, ଅଜାନାତି କଥା, ମାଧମାନ୍ଧିଙ୍କ କନ୍ୟାସୁନା, ଅଧର୍ମବିତ୍ତ ଏବଂ ପାଠୋଇ ବୋହୁ, ତତ୍ପରେ ଗାରୁଡ଼ି ମନ୍ତ୍ର। ଗଳ୍ପମାନଙ୍କ ମଧ୍ୟରେ ରେବତୀ ହେଉଛି ଶ୍ରେଷ୍ଠ, ମନେ ରଖିବେ, କାହାର ରଚିତ, ଫକୀରମୋହନ ସେନାପତିଙ୍କ। ଏବଂ ତାଙ୍କ ଯଦି ଆମେ କବିତା ଦେଖିବା, କବିତାମାନଙ୍କ ମଧ୍ୟରେ କ'ଣ କ'ଣ ରହିଛି, ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ପ୍ରାର୍ଥନା, ପୂଜାପୂଳ, ଅବସର ବାସରେ, ଧୂଳି, ଏହା ହେଉଛି ତାଙ୍କ ରଚିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ କବିତା ଗୁଡ଼ାକ। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର୍ କରିବେ ଏବଂ କମେଣ୍ଟ ମଧ୍ୟ କରିପାରିବେ। ଥ୍ୟାଙ୍କ ୟୁ।